ଗୋଟେ ଡୋରି ଛିଣ୍ଡିଗଲା କହିଲେ ଅତ୍ୟୁକ୍ତି ହେବନି। 70 ଦଶକରେ ଯେତେବେଳେ ଇମର୍ଜେନ୍ସି ପୂର୍ବରୁ ନବନିର୍ମାଣ ଛାତ୍ର ସଂଗଠନ ହେଇଥିଲା 70 ଦଶକରେ, ସେତେବେଳେ ସିଏ ସାଉଥ ଓଡ଼ିଶାର ସବୁଠାରୁ ଅଗ୍ରଣୀ ଯୁବ ନେତା ଏବଂ ଛାତ୍ର ନେତା ଥିଲେ। ତାଙ୍କ ସହିତ ଇମର୍ଜେନ୍ସି ପରେ ପୁଣି ଭେଟ ହେଲା। ଆମେ ଉଭୟ ଅନଡିଭାଇଡେଡ଼ ଜନତା ପାର୍ଟି, ସେତେବେଳେ ତାର ଅଲ୍ ଇଣ୍ଡିଆ ସେକ୍ରେଟାରୀ ସେ ଥିଲେ। ଯୁବ ଜନତାର ସର୍ବଭାରତୀୟ ସ୍ତରର ଯୁବ ଜନତା ସେକ୍ରେଟାରୀ ସେ ଥିଲେ, ମୁଁ ଏକ୍ଜିକ୍ୟୁଟିଭ୍ ମେମ୍ବର ଥିଲି। ସେତେବେଳେ ଆମର କାର୍ଯ୍ୟକ୍ରମ ଆଫ୍ଟର ଇମର୍ଜେନ୍ସି ଆରମ୍ଭ ହୋଇଥିଲା ଏବଂ ଗୋଟେ ଅଣ କଂଗ୍ରେସ ରାଜନୀତିର ସିଏ ଥିଲେ ଅଗ୍ରଣୀ ଭୂମିକାର ଯୁବ ନେତୃତ୍ୱ। ସେଇ ଦିନଠୁ ଆମେ ଏକାଠି ଥିଲୁ ଏବଂ ପରବର୍ତ୍ତୀ ସମୟରେ 80 ଦଶକର ଲଢ଼େଇ, ଭାରତ ଯାତ୍ରାର ଯେଉଁ କାର୍ଯ୍ୟକ୍ରମ ଚନ୍ଦ୍ରଶେଖରଙ୍କ ନେତୃତ୍ୱରେ ହେଇଥିଲା କନ୍ୟାକୁମାରୀଠୁ ଅମୃତସର ପର୍ଯ୍ୟନ୍ତ, ସେ ପଦଯାତ୍ରାରେ ଆମେ ଚାରିଜଣ ପାଖାପାଖି ଥିଲୁ। ରାଜେନ୍ଦ୍ର ସିଂ, ସ୍ୱର୍ଗତ ଏମଏଲଏ, ସୂର୍ଯ୍ୟନାରାୟଣ ପାତ୍ର, ମୁଁ ଏବଂ ଅଧୀଶ୍ୱରାନନ୍ଦ ପ୍ରସାଦ। ଆମେ 1 ଜାନୁଆରୀ 1983 ମସିହାରୁ 6.5 ମାସ କାଳ ଆମେ ଚନ୍ଦ୍ରଶେଖର ସହିତ ପଦଯାତ୍ରାରେ ରହିଥିଲୁ। ସେ ସ୍ମୃତି କେବେ ଜୀବନରେ ଭୁଲି ହେବନି। ସୂର୍ଯ୍ୟ ପାତ୍ରଙ୍କ ସହିତ ଆମେ ସବୁ ଥିଲୁ। ତାଙ୍କ ନେତୃତ୍ୱରେ, ଯୁବ ଜନତାଙ୍କ ନେତୃତ୍ୱରେ ସେ ଅଭିଯାନ ଆରମ୍ଭ ହୋଇଥିଲା। ପରବର୍ତ୍ତୀ କାଳରେ ଆମେ ଏକାଠି ଏମଏଲଏ ହେଇଥିଲୁ 1990 ମସିହାରେ। ସେ ପଛକୁ ଫେରି ନାହାନ୍ତି। ଦୁଇଟି ନିର୍ବାଚନ ମଣ୍ଡଳୀରୁ ଲଗାତାର ଭାବରେ ସିଏ ସିନିୟର ମୋଷ୍ଟ ମେମ୍ବର ରହିଛନ୍ତି ଏବଂ ତୃଣମୂଳ ସ୍ତରରେ ଲୋକଙ୍କ ସହିତ ସିଏ ଥିଲେ। ସିଏ ହେଲେ oldest member in the assembly, ମୁଁ ତାଙ୍କ ସହିତ ସାନ ଭାଇ ହିସାବରେ ଥିଲି। ଇଏ ସ୍ମୃତି କେବେ ଭୁଲି ହେବନି, କିନ୍ତୁ ବିଧିର ବଡ଼ ବିଡ଼ମ୍ବନା, ମୋତେ ସମସ୍ତେ ଯିବା ପାଇଁ ପଡ଼ିବ ଦିନେ ନା ଦିନେ। ମୁଁ ତାଙ୍କର ପରିବାର ବର୍ଗଙ୍କୁ ସମବେଦନା ଜଣାଉଛି। It's a colossal loss for BJD. South ଓଡ଼ିଶାରେ ବିଜେଡ଼ିର ସିଏ ଥିଲେ ଜଣେ ଛବି, ଯାହାକୁ ଦେଖେଇ ଆମେ ଗରିବ ଲୋକଙ୍କ ପାଖରେ କାମ କରୁଥିଲୁ। ଆମ ଦଳର ଅଭୂତପୂର୍ଣ୍ଣ କ୍ଷତି ହେଇଛି। ତେଣୁ ତାଙ୍କର ପରିବାରକୁ ମୁଁ ବହୁତ ବହୁତ ସମବେଦନା ଜ୍ଞାପନ କରୁଛି। କ'ଣ କାର୍ଯ୍ୟକ୍ରମ ରହିଛି? କ'ଣ କାର୍ଯ୍ୟକ୍ରମ ରହିଲା ଆପଣ ଥିଲେ? ପାର୍ଥିବ ଶରୀରକୁ କୋଉଠିକି ନିଆଯିବ, କ'ଣ କରାଯିବ, କେମିତି? ତାଙ୍କର ଯାହା ଫ୍ୟାମିଲି ଡିସାଇଡ୍ କରିବେ। ତାଙ୍କୁ ତ ଆମର ପାର୍ଟି ଅଫିସକୁ ନିଆଯିବ ଏବଂ ବିଧାନସଭାରେ ସେ ଥିଲେ ଯେତେବେଳେ ବାଚସ୍ପତି ଲମ୍ବା ସମୟ ପାଇଁ, ତାଙ୍କୁ ବିଧାନସଭାକୁ ନିଆଯିବ। ତାପରେ ତାଙ୍କର ପରିବାର ବର୍ଗ ଯାହା ଡିସାଇଡ୍ କରିବେ, ସେଇ ଅନୁସାରେ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବୁ।